ପିଲାମାନେ ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ସେହି ମୋ ପ୍ରିୟ ଜନ୍ମଭୂମି ବିଷୟର ପଦ୍ୟଟି ପଢ଼ିବା। ପିଲାମାନେ ତମେ ସମସ୍ତେ ଜାଣିଛ ପାଠ ପଢ଼ା ବେଳେ ଗଦ୍ୟ ଭଲ ଲାଗେ ନା ଗୀତ ଭଲ ଲାଗେ? ଯଦି ଗୀତ ଭଲ ଲାଗେ ତାହେଲେ ଆମେ ତା ଗୀତକୁ କୁହାଯାଏ ପଦ୍ୟ। ଆମେ ଆଜି ପଢ଼ିବା ଆମ ସାହିତ୍ୟ ବହିର ସେହି ମୋ ପ୍ରିୟ ଜନ୍ମଭୂମି। ମୁଁ ଦେଖ ଗୀତଟିଏ ଗାଉଛି, ତେଣୁ ଶୁଣ ମନ ଦେଇକି, ତାପରେ ଆମେ ତା ବିଷୟରେ କିଛି ଜାଣିବା। ଠିକ୍ ଅଛି? ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ମୋ ପ୍ରିୟ ଜନ୍ମଭୂମି। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହେ, ଡାଳରୁ ଡାଳେ ବିହଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ଠିକ୍ ଅଛି? ଭଲ ଲାଗିଲା? ଗୀତକୁ ସୁସ୍ୱରରେ ଗାଇଲେ ଭଲ ଲାଗେ। ଠିକ୍ ଅଛି? ଆମେ ଯେଉଁ ଦେଶରେ ଜନ୍ମ ନେଇଛେ ସେ ହେଉଛି ଆମ ଜନ୍ମଭୂମି ଭାରତ ମାତା। ଆମର ମା ଯେମିତି ଆମକୁ ଜନ୍ମ ଦେଇଛି, ଆମେ ସେମିତି ଏ ଭାରତ ମାତା କୋଳରେ ଜନ୍ମ ନେଇଛେ। କେତେ ଖେଳ, କେତେ ଗୀତ, କେତେ ଗପ, ନାଚ କୁଦ ଖେଳୁଛେ, କରୁଛେ, କହୁଛେ, ବିଭିନ୍ନ କଥା ଆମେ ଏଇ ମାଟି ମା କୋଳରେ କରିଚାଲିଛେ। ଯେଉଁ ଦେଶରେ ଜନ୍ମ ହୋଇଛି ଆମେ, ସେଇ ଦେଶର ନାଁ ହେଉଛି ଆମର ଭାରତ। ଆମେ ଭାରତ ମାତାର ସନ୍ତାନ, ତା କୋଳରେ ଆମେ ବଢ଼ୁଛେ। ସେ ହେଉଛି ଆମର ପ୍ରିୟ ଜନ୍ମଭୂମି। ଏ ଜନ୍ମଭୂମିରେ ଗହଳିଆ ବଣ ଜଙ୍ଗଲ ସବୁ ଅଛି। ବିହଙ୍ଗମାନେ ପକ୍ଷୀ ଏ ଡାଳରୁ ସେ ଡାଳକୁ ଉଡ଼ିଥାନ୍ତି ଏବଂ ସେମାନେ ଆନନ୍ଦ ପାଇଥାନ୍ତି। ଠିକ୍ ଅଛି? ଆ ଭିତରେ ଆମେ କିଛି ଶବ୍ଦ ଜାଣିବା। ଆସନ୍ତା ପର୍ଯ୍ୟାୟରେ ଆମେ ଆଉ ଟିକେ ଆ ଭିତରେ ପୁଙ୍ଖାନୁପୁଙ୍ଖ ଜାଣିବା ପାଇଁ ଚେଷ୍ଟା କରିବା। ତୁମମାନଙ୍କୁ ଯେଉଁ ଗୀତଟିକୁ ଭଲ ଲାଗିଥିବ, ତୁମେ ଗୋଟିଏ ଗୋଟିଏ ଛୋଟ ଛୋଟ ଗୀତ ନିଜେ ଲେଖିକି ଆଣିଥିବ। ଠିକ୍ ଅଛି? ହଁ ପିଲାମାନେ, ମୋ ଗୀତଟାକୁ ମନ ଦେଇ ଶୁଣିଥିବାରୁ ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି?